ଆରେ ନଟିଆ କଣ କରୁଛୁ? ସାର୍ ଆପଣ ପରେ କହିଲେ ଇଂଲିଶ ବହି ପଢିବାକୁ, ବହି ପରେ ପଢୁଛି। ତୁ ବହି ପଢୁଛୁ? ହଉ ବହି ଧରିକି ଏଠିକି ଆସିଲୁ। ହରେ ବହି ଓଲଟାଇକି ଧରୁଛୁ, କହୁଛୁ କଣ ନା ବହି ପଢୁଛୁ? ହଁ କାନ ଧରିକି ଉଠି ବସ। ତତେ ମୁଁ ତୋ କାନ ଧରିବାକୁ କହିଲି ନା ମୋ କାନ ଧରିବାକୁ କହିଲି? ହଁ ମୋ କାନ କଣ ଧରୁଛୁ? ସାର୍ ଆପଣ ତ କହିଲେ କାନ ଧର, ମୋ କାନ ଧରିବାକୁ କଣ କହିଥିଲେ? କାନ ତ କାନ, ଆପଣଙ୍କ କାନ ହଉ କି ମୋ କାନ ହଉ, ମୁଁ ତ ସେଇଆ କଲି। ମୁଁ ତ କାନ ଧରିଲି, ଆପଣ ମତେ କାହିଁ ବାଡଉଛନ୍ତି? ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ ଆରେ ପୁଣି କହିଲି କଥା ଠିକ ନାହିଁ? ହଁ ସାର୍ ଆଉ ଏମିତି କରିବେନି ସାର୍। ଆରେ ଲୁଚୁଛୁ କଣ? ହଁ ଏତେ ଯଦି ମାଡକୁ ଡର, ଏମିତି ଫାଜିଲାମି କାହିଁ କରୁଛୁ? ଏବେ ଉପରେ ଯାଇ ବସେ, ମୁଁ ଯାହା ପଚାରିବି ତା ଉତ୍ତର ଉଦାହରଣ ସହିତ ଦେବୁ, ବୁଝିଲୁ? ହଉ ସାର୍ ପଚାରନ୍ତୁ। କହ ବୟ ଅର୍ଥ କଣ? ସାର୍ ବୟ ଅର୍ଥ ପୁରା ବାଳକ, ମାନେ ମୁଁ ଗୋଟେ ବୟ ମାନେ ବାଳକ। ଆଉ ଟିଚର ଅର୍ଥ କଣ? ସାର୍ ଟିଚର ଅର୍ଥ ପୁରା ଶିକ୍ଷକ, ମାନେ ଆପଣ ଗୋଟେ ଶିକ୍ଷକ। ଆଚ୍ଛା କହିଲୁ ଆଇ ଏମ୍ ଗୋଇଂ ଅର୍ଥ କଣ? ଯାଉଛୁ କୁଆଡେ? ମୁଁ ପରା କଣ ପଚାରିଲି ତତେ, ଆରେ ପଳଉଛୁ କଣ? ସାର୍ ଆପଣ ପରା କହିଲେ ଯାହା ପଚାରିବୁ ତାର ଉଦାହରଣ ଦେଇ କହିବୁ ବୋଲି, ମୁଁ ତ ସେଇଆ କହିଲି। ଆଇ ଏମ୍ ଗୋଇଂ ର ଅର୍ଥ ମୁଁ ତ ଯାଉଛି, ମୁଁ ତ ସେଇଆ ଆପଣଙ୍କୁ ଦେଖଉଥିଲି। ପଳଉଛି କଣ? ମୁଁ କଣ ମିଛରେ କହୁଛି? ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ସାର୍ ତୋ ଉପରେ ପିଲାକୁ ପାଠ ପଢେଇଲେ ମୁଁ ଦିନେ ପାଗଳ ହେଇଯିବି। ତାହେଲେ ତ ଭଲ ବୋଉ, ଆପଣ ପାଗଳଖାନାକୁ ଯିବେ, ମୋର ମାଡ ଖାଇବା ବନ୍ଦ ହେଇଯିବ। ଆଉ ହେଲେ ସାଙ୍ଗମାନେ ଆମ କାର୍ଟୁନ ଚିତ୍ର ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନା। ଯଦି ସବସ୍କ୍ରାଇବ ନ କରିବ ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ ଆଇକନକୁ କ୍ଲିକ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।